ନମସ୍କାର ଦର୍ଶକ ବନ୍ଧୁ, ମୁଁ କ୍ଷିତୀଶ, କେଆର୍ବି ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆଜି ଦେଖିବା ଆମେ କେଜ୍ ଉପରେ କେମିତି ବ୍ରୁଡ଼ିଂ କରି ଚିକ୍ସ ଛାଡ଼ିପାରିବା। ତ ମୁଁ ପୁରା ପ୍ରୋସେସ୍ ଆପଣଙ୍କୁ ବତେଇବି, କେମିତି ବ୍ରୁଡ଼ିଂ ତିଆରି ହେଉଛି କେଜ୍ ଉପରେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା କେଜ୍ ଉପରେ କିପରି ବ୍ରୁଡ଼ିଂ କରାହେଉଛି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଆପଣ ବୁଝିପାରିବେ କେମିତି ବ୍ରୁଡ଼ିଂ କରାହେଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା କେଜ୍ ଉପରେ କେମିତି ଆମେ ବ୍ରୁଡ଼ିଂ ତିଆରି କରିବା। ତ ଦେଖନ୍ତୁ, ଆମେ ଏଥିରେ ଯେଉଁ ନେଟ୍ ପକାଇଛୁ, ଉପରେ ଆମେ ହାଫ୍ ଇଞ୍ଚର ନେଟ୍ ପକାଇଛୁ, ତଳେ 1 ଇଞ୍ଚର ନେଟ୍ ରହିଛି। ଏ ନେଟ୍ 1 ଇଞ୍ଚର ଆପଣଙ୍କର ଫିଟେଇବା ଦରକାର ନାହିଁ, ତାହାରି ଉପରେ ଆପଣ ପକାଇଦେବେ। ଆଉ ଏଇ ଯେଉଁ ହାଫ୍ ଇଞ୍ଚର ନେଟ୍ ପଡ଼ିଛି, ସେଇଟା କେବଳ ଆପଣ ଯେତିକି ଲମ୍ବା ଆପଣଙ୍କର, ମନେ କରନ୍ତୁ ଆମର ଏଠୁ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଲମ୍ବ ଅଛି, ସେତିକି ଲମ୍ବରେ ଆମେ ନେଟ୍କୁ କାଟି ଦେଇଛୁ। ତାପରେ କେବଳ ଉପରେ ପକାଇ ଦେଇକି ସାଇଡ଼ରେ କେବଳ ଟାଣିକି ବାନ୍ଧିଛୁ। ଏଇ ଯେଉଁ କଡ଼ ଗୁଡ଼ାକରେ, ଏଇଗୁଡ଼ାକ ଦେଖନ୍ତୁ, ଏସବୁ ଖାଲି ଟାଣିକି ଆମେ ବାନ୍ଧିଛୁ। ଆଉ ନେଟ୍ ବେଶୀ ମଝିରେ ବି ବାନ୍ଧିବା ଦରକାର ନାହିଁ, କାହିଁକିନା ଆପଣ 8-10 ଦିନ ପରେ ଯେତେବେଳେ ନେଟ୍ ଟିକେ ଫିଟେଇବେ, ନହେଲେ ଅସୁବିଧା ହେବ, ତା ଉପରେ ଚଢ଼ିକି ଫିଟେଇ ପାରିବେନି। ଆଉ ଆପଣ ଏଇ ଯେଉଁ ଚାପିକି ରହୁଛି, ଆପଣ ଦେଖନ୍ତୁ, ଗୋଟେ ନେଟ୍ରେ ଆମର 4 ଫୁଟ ଅଛି, ଏଠି 6 ଫୁଟ ସାର ହେଲା ବେଳକୁ ଆମକୁ 2 ଫୁଟ ଦରକାର। 2 ଫୁଟ ମଧ୍ୟ କାଟି ଦିଅନ୍ତୁ। କାହିଁ ବେଶୀ ଯଦି ଆପଣ ଚାପିକି ରଖୁଛନ୍ତି, ତାହେଲେ କ'ଣ ହେବ କି ଯେତେବେଳେ ଆପଣ 8-10 ଦିନ ହେଲା ବେଳକୁ ଏଇ ଡବଲ୍ ହେଉଛି, ଆପଣ ହାଫ୍ ଇଞ୍ଚ ଜାଲି ତଳେ 1 ଇଞ୍ଚ ରହୁଛି, ତ ମଳ ଏଥିରେ ଲାଗିକି ରହିବ। ତେଣୁ ଆପଣ ଅଳ୍ପ ଚାପନ୍ତୁ। ଦେଖନ୍ତୁ ପୁରା। ତାପରେ କ'ଣ କରିଛୁ କି ଆମେ ପାର୍ଟିସନ୍ ପୁରା କରିଦେଇଛୁ। ଇଏ ଦେଖନ୍ତୁ, ଆପଣଙ୍କର ସେ ନେଟ୍ରେ ପୁରା ସେଟ୍ କରିକିରି ତାକୁ ଆମେ ପାର୍ଟିସନ୍ କରିଛୁ। ଆମେ ଏଥିରେ ଦେଖନ୍ତୁ, ଇଏ ହେଉଛି, ଏଥିରେ 2ଟା ବ୍ରୁଡ଼ିଂ କରିଛୁ। ଏଇପଟ କେଜ୍ରେ ଆପଣଙ୍କର 3ଟା ବ୍ରୁଡ଼ିଂ ହେଇଛି। ଏଇଟା ଗୋଟେ, 2ଟା, 3ଟା ବ୍ରୁଡ଼ିଂ ହେଇଛି। ତେବେ ଆପଣଙ୍କର ଆମର ଏଇଟା ଅଛି 11 ଫୁଟରେ 8 ଫୁଟ ରହୁଛି ଗୋଟେ ଗୋଟେ ବ୍ରୁଡ଼ିଂ। ତ ଆପଣ ସେଇ ହିସାବରେ କ'ଣ କରିବେ, ଗୋଟେ ଗୋଟେରେ ଆପଣ 400, 300, 400 ଚିକ୍ସ ଛାଡ଼ନ୍ତୁ। ବେଶୀ ଛାଡ଼ିଲେ ଆପଣଙ୍କର ଭିଡ଼ ହେଇଯିବ 5-7 ଦିନ ପରେ। ତେଣୁ ଦେଖନ୍ତୁ, ଆମେ ଜରି ପୁରା ଦେଇ ଦେଇଛୁ। ନେଟ୍ ପଡ଼ିଛି, ଆପଣ ହାଫ୍ ଇଞ୍ଚର ନେଟ୍ ପଡ଼ିଛି, ତା ଉପରେ ଆମେ ଜରି ପୁରା ଦେଇ ଦେଇଛୁ, ସାଇଡ଼୍ ତଳ ପୁରା ଜରି ଦେଇଛୁ। ସବୁ ଗୁଡ଼ାକରେ ସେମିତି ସିଷ୍ଟମ୍ କରାହେଉଛି। ତ ଆପଣ ଯେତେବେଳେ ଯେଉଁ ଜରି ଦେଉଛନ୍ତି, ତା ଉପରେ ଚଷୁ କିଛି ପକାଇବେ। ଚଷୁ କିଛି ପକାଇଲେ କ'ଣ ହେବ କି ଆପଣଙ୍କର ଟେମ୍ପରେଚର୍ ଟିକେ ମେଣ୍ଟେନାନ୍ସ ହେଇକି ରହିବ, ଆପଣ ବେଶୀ ଥଣ୍ଡା ତଳ ଆଡ଼ୁ ଲାଗିବନି, କାହିଁ ଜରିଟା ପଡ଼ୁଛି ନା। ଆଉ ଆପଣ ଯଦି ଚାହିଁବେ, କେବଳ ନେଟ୍ ଉପରେ ହିଁ କରିପାରିବେ, କିନ୍ତୁ ପ୍ରୋବ୍ଲେମ୍ ହେବ କ'ଣ କି ଆପଣ ଡ୍ରିଙ୍କର ଯେଉଁ ଷ୍ଟାଣ୍ଡ ରହୁଛି, ଛୋଟ ଡ୍ରିଙ୍କର ଫିଡ଼ର ଷ୍ଟାଣ୍ଡ, ତାକୁ ରଖିବା ପାଇଁ ଅସୁବିଧା ହେବ। ଏଥିରେ ହେଲେ ଆପଣଙ୍କର ଦେଖନ୍ତୁ, ଇଏ ଆମେ ଚାପି ଦେଲେ ବି ଆପଣଙ୍କର ତଳକୁ ଆଉ ଯିବାର ନାହିଁ। ତା ଉପରେ ଆପଣ ପତଳା ପତଳା ଚଷୁ ପକାଇଦେବେ। ଚଷୁ ପକାଇ ସାରିଲା ପରେ ଆପଣ ପେପର୍ ପକାନ୍ତୁ। ପେପର୍ ପକାଇ ଦେଇକି ତା ଉପରେ ଆପଣ ଚିକ୍ସ ଛାଡ଼ିପାରିବେ। ଦେଖନ୍ତୁ କେମିତି ସିଷ୍ଟମ୍ରେ ଆମେ ଏଗୁଡ଼ାକ ଚଷୁ ବିଛେଇନୁ, ଚଷୁ ବିଛେଇବୁ। ଆଉ ଆପଣ ଦେଖନ୍ତୁ, ଏହାକୁ ବାନ୍ଧି ଦିଆହେଇଛି, ସାଇଡ଼୍ ପୁରା ଏକଦମ ଦେଇ ଦେଇଛୁ। ଆପଣ ଯଦି ସାଇଡ଼୍ ଦେଉଛନ୍ତି ବି ପୁରା ଏକଦମ ଉପର ପର୍ଯ୍ୟନ୍ତ ଭଲ, ନହେଲେ ବି ଆପଣ ଏ ହାଫ୍ ପର୍ଯ୍ୟନ୍ତ ଦେବେ, ଯେମିତି ଆପଣଙ୍କର ଚଷୁ ବାହାରକୁ ନ ଗଳିଯିବ। ଏଇଟା ଆପଣଙ୍କର 4 ଇଞ୍ଚ, 5 ଇଞ୍ଚ ଖଣ୍ଡେ ଉପରକୁ ଦେଇଦେଲେ ବି ଚାଲିବ। ତାପରେ କ'ଣ ହେଉଛି କି ଆପଣଙ୍କର ପୁରା ଟାଇଟ୍ ସେ ବାନ୍ଧିଦେବେ। ବାନ୍ଧିଦେଲା ପରେ ଆପଣଙ୍କର ପ୍ରଥମ ଦିନରୁ ଆପଣ ସେକେଣ୍ଡ ଦିନ ପର୍ଯ୍ୟନ୍ତ ଆପଣ ପେପରରେ ରହୁଛି ଚିକ୍ସ, ଆପଣ ପେପରରେ ରଖିବେ। ପେପର ଉଠାଇ ଦେଲା ପରେ ଆପଣଙ୍କର ତାପରେ ଆପଣଙ୍କର ଚଷୁ ଉପରେ ରହିଲେ। ଆପଣ ଯଦି ଚଷୁ ନ ଦେଉଛନ୍ତି, ଆଉ ଗୋଟେ ପ୍ରୋବ୍ଲେମ୍ ହେବ। ଆପଣ କେବଳ ଜରିଟା ଯଦି ଦେଇଥିବେ ନା, ଆପଣ ଜରିରେ ଯେଉଁ ସେମାନେ ମଳତ୍ୟାଗ କରିବେ, ମଳତ୍ୟାଗ କଲା ବେଳକୁ କ'ଣ ହେବ କି ସେଗୁଡ଼ାକ ଆପଣଙ୍କର ଶୁଖିବନି, ପୁରା ଏକଦମ ଓଦା ହେଇଯିବ। ତେଣୁ ଚିକ୍ସର ଗ୍ରୋଥ୍ ଠିକ୍ ହେବନି। ଆଉ ସେଥିପାଇଁ ଆପଣ ଚଷୁ ପକାଇଦେଲେ କ'ଣ ହେବ କି ତା ଉପରେ ମଳତ୍ୟାଗ କଲେ ଚଷୁରେ କିଛି ଜଳୀୟ ଅଂଶ ଟାଣି ନେବ। ତେଣୁ ସବୁବେଳେ ତାକୁ ଧ୍ୟାନ ଦେଇକିରି ଆପଣ କରନ୍ତୁ, ହେଲେ ଆପଣଙ୍କର ପ୍ରୋବ୍ଲେମ୍ କିଛି ହେବନି। ତାପରେ ଲାଇଟ୍ ସିଷ୍ଟମ୍ ବି କରନ୍ତୁ। ଲାଇଟ୍ ଦେଖନ୍ତୁ, ଉପରୁ ଉପରୁ ଝୁଲା ହେଇଛି। ଆପଣ ଏବେ ଖରା ଦିନ ଆସିଗଲାଣି, ଗରମ ରହୁଛି ଟିକେ, ଏତେ ଥଣ୍ଡା ନାହିଁ। ଥଣ୍ଡା ଯଦି ବେଶୀ ଥାଏ, ଆପଣ ତଳ ପଟେ ବି ବଲ୍ବ ଦେଇପାରିବେ। ଦେଖନ୍ତୁ, ଅତ୍ୟଧିକ ଥଣ୍ଡା ହେଲେ ଆପଣ ତଳ ପଟେ ବି ବଲ୍ବ ଝୁଲେଇ ଦେଇପାରିବେ। କାହିଁ ଏଇଠୁ 2 ଫୁଟ ହାଇଟ୍ ରହୁଛି ଆପଣଙ୍କର, ଫୁଟେ ତଳେ ବଲ୍ବ ଝୁଲେଇ ଦେଲେ ବି ହେବ। ଆପଣ ରିଫ୍ଲେକ୍ଟର ନ ଲଗେଇକି ଏମିତି ଝୁଲେଇ ଦେଲେ ବି ତଳ ପଟୁ ବି ଗରମ ହେବ। ତେବେ ଦର୍ଶକ ବନ୍ଧୁ, ଆପଣ ଏଥିରେ ଏଇ ଯେଉଁ ଜରି ରହୁଛି, ଜରିକୁ ଆପଣ 4 ଦିନ ପରେ କାଢ଼ି ଦିଅନ୍ତୁ। ଚଷୁ କାଢ଼ି ଦିଅନ୍ତୁ, ଜରି ବି କାଢ଼ି ଦିଅନ୍ତୁ। କାଢ଼ିଦେଲା ପରେ ଆପଣଙ୍କର କେବଳ ନେଟ୍ ଉପରେ ହିଁ ଆପଣ ଚିକ୍ସକୁ ରଖନ୍ତୁ। ଏଥିରେ ଆପଣଙ୍କର ମୋର୍ଟାଲିଟି ବହୁତ କମ୍ ହେବ। ତେଣୁ ଆପଣ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ଆପଣ କିଛି ବୁଝିପାରିବେନି। ଆଉ ୟାକୁ ଆମେ ଆଜି ଏଇଟା କମ୍ପ୍ଲିଟ୍ କରିବା, ୟା ଉପରେ ଜରି ଦେଇକିରି ଚଷୁ ପକାଇବା। ଦେଖନ୍ତୁ। ତେଣୁ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।